ପ୍ରଥମତଃ ଆଜିର ଦିନରେ ଦିଲ୍ଲୀର ଜନତା ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟେ ବିଜୟ ଦେଇଛନ୍ତି, ବଡ଼ ବିଜୟ ଦେଇଛନ୍ତି, ଆଉ ଆମ୍ ଆଦମୀ ପାର୍ଟିକୁ କମ୍ ଭୋଟ ଦେଇଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ। ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଭଲ ହେବ, କେମିତି ରୋଜଗାର ମିଳିବ, କେମିତି ପାଣି ମିଳିବ, କେମିତି ବିଜୁଳି ଫ୍ରିରେ ମିଳିବ, ତାକୁ ଦିଲ୍ଲୀର ଲୋକମାନେ ବାରମ୍ବାର ପସନ୍ଦ କରିଥିଲେ ଆଉ ଆମକୁ ବିପୁଳ ମ୍ୟାଣ୍ଡେଟ୍ ଦେଇଥିଲେ। କିନ୍ତୁ ହୁଏତ ଯେଉଁପରି ଭାବରେ କେନ୍ଦ୍ର ସରକାର ଆମ୍ ଆଦମୀ ପାର୍ଟିର ନେତୃତ୍ୱ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ବାରମ୍ବାର ମିଥ୍ୟା କେସ୍ରେ ସେମାନଙ୍କୁ ଆରେଷ୍ଟ କରାଗଲା, ଆଉ ସେଥିପାଇଁ ଆମର ଶୀର୍ଷ ନେତୃତ୍ୱ ଅନେକ ଟାଇମ୍ ଜେଲରେ ବି ରହିଲେ। ଆକୁ ନେଇ ଆଉ କିଛି ପରିମାଣରେ ହୁଏତ ଲୋକଙ୍କ ଭିତରେ ଆମେ ଆମ ସନ୍ଦେଶ ପହଞ୍ଚାଇବାରେ ବିଫଳ ହେଇଛୁ। ତେଣୁ ଆଜିର ଏ ଜନାଦେଶ ଆମ ବିପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ୟାକୁ ଆନାଲାଇଜ୍ କରିବୁ, ଏଥିରୁ ଶିକ୍ଷା ଗ୍ରହଣ କରିବୁ ଆଉ ପୁଣି ଥରେ ପ୍ରସ୍ତୁତ ହେଇ ଲୋକମାନଙ୍କ ସହିତ ଯେଉଁ ସମ୍ବାଦ ତାକୁ ଜାରି ରଖିବୁ। ଆଉ ବର୍ତ୍ତମାନ ପରିସ୍ଥିତିରେ ହୁଏତ ଆମେ ଭାବୁଛୁ ଜିତିଥିଲେ ଅରବିନ୍ଦ କେଜରିୱାଲ ଯେଉଁପରି ଭାବରେ ଦିଲ୍ଲୀର ସଂଘର୍ଷ ଭିତରେ ସୀମିତ ହେଇଯାଉଥିଲେ, ବର୍ତ୍ତମାନ ସାରା ଦେଶ ପାଇଁ ସେ ଉପଲବ୍ଧ ରହିବେ ଏବଂ ସାରା ଦେଶରେ ସଂଗଠନ ନିର୍ମାଣ ପ୍ରକ୍ରିୟା ଆହୁରି ତେଜ ହେବ ଏବଂ ଯେଉଁ ଦେଶବାସୀଙ୍କୁ ଯେଉଁ ବିକଳ୍ପର ଅପେକ୍ଷାରେ ରହିଛି, ଅରବିନ୍ଦ କେଜରିୱାଲ ସେ ବିକଳ୍ପ ହେଇକି ବାହାରି ପାରିବେ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ପରାଜୟ ଆମ ପାଇଁ ବହୁତ ବଡ଼ ଶିକ୍ଷା ହେବ ଏବଂ ଆଗକୁ ଇଏ ହିଁ ଆମ ସାଧନ ହେବ ଗୋଟେ ବିକଳ୍ପ ଦେବା ପାଇଁ ଜନସାଧାରଣ। ନା ଦେଖନ୍ତୁ, ଜନତା କ'ଣକୁ ଗ୍ରହଣ କରିଛି, କେଉଁ ଜିନିଷକୁ ଗ୍ରହଣ କରିନି, ତାକୁ ତ ଆମେ ବିଚାର ଆଲୋଚନା କରିବୁ, ତା ଉପରେ ତର୍ଜମା ହେଲା ପରେ ସଠିକ୍ ଭାବରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁପରି ଭାବରେ ଇଡି ସିବିଆଇ ମିଥ୍ୟା କେସ୍ କଲେ, ଆମ ନେତାଙ୍କୁ ବାରମ୍ବାର ଜେଲରେ ପକେଇଲେ, ସେଥିରୁ ଗୋଟେ ନେଗେଟିଭ୍ ସନ୍ଦେଶ କିଛି ପରିମାଣରେ ଯାଇଛି। କିନ୍ତୁ ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ଇମାନଦାର ଛବି, ସେଥିରେ ଭାରତୀୟ ଜନତା ପାର୍ଟି ସାମୟିକ ଭାବେ କିଛି ଡେଣ୍ଟ କରିବାକୁ ସକ୍ଷମ ହୋଇଥିଲେ ବି ଆଗାମୀ ଦିନରେ ଜନସାଧାରଣ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ଗ୍ରହଣ କରିବେ ଏବଂ ଯେଉଁ ରାଜନୀତି ବଦଳେଇବାର ଯେଉଁ ଲକ୍ଷ୍ୟ ନେଇ ଆମେ ଆସିଥିଲୁ ତାକୁ ପୂରଣ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।